ନିରାମୟ। 25 ମେ 2016 ରୁ ଆରମ୍ଭ ହୋଇଥିବା ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଦ୍ୱାରା ପ୍ରଣୀତ ଏକ ଯୋଜନା, ବିନା ମୂଲ୍ୟରେ ଔଷଧ ବିତରଣର କାର୍ଯ୍ୟକ୍ରମ। ହେଲେ ଏଇଠି ଗୋଟିଏ ପ୍ରଶ୍ନ ଆସିଛି କି ନିରାମୟ ଆପଣଙ୍କ ପାଖକୁ? ପାଇଛନ୍ତି କି ଆପଣ ନିରାମୟର ଉପକାରିତା? କୁଆଡ଼େ ଗଲା ଏହି ଯୋଜନା? କେଉଁଠି ହେଲା ବାଟବଣ? ତେବେ ଦର୍ଶକ ବନ୍ଧୁ, ଉଠାନ୍ତୁ ଫୋନ ଆଉ ଯୋଗାଯୋଗ କରନ୍ତୁ 7978052599। ପ୍ରଶ୍ନ ପଚାରନ୍ତୁ ଆପଣ, ଆଉ ଉତ୍ତର ଖୋଜିବୁ ଆମେ। ଆପଣମାନଙ୍କ ପ୍ରଶ୍ନ ପାଇଁ ସନ୍ଧାନ ଟିଭି ତରଫରୁ ଆୟୋଜିତ ପ୍ରଶ୍ନ ଯାତ୍ରା।